ଶୁଣିଥିଲି ରାନା ଭାଇ ଆସୁଛନ୍ତି କାହିଁ କିଛି ଦେଖାଉନି କଣ କହୁଛୁ ତୁ କଣ? ହଁ ମୁଁ ଶୁଣିଥିଲି ଏ ଯୋଉ ପାଖ ଗାଁର ଦଳିଆ ବୁଢା ସେଇ କହୁଥିଲା। ଆଉ କଣ ଆସିବ ନା ନାଇଁ କଣ ଜଣା ପଡୁନି ଚାଲ ହାପେ ବୁଝି ଆସିବା। ଦାନା ଆସି ଦାନା ବୁଝିଲ କୋଉଠି ହେଲାଣି ବୁଝୁନି ଟିକେ ହଉ ରୁହ ମୁଁ ତାଙ୍କୁ କଲ୍ କରିଦବା କଲ୍ କରିଦବା ଦାନା ଭାଇ ଆସୁନା କୋଉଠି ହେଲାଣି ଆସୁନ ଜଲ୍ଦି କହିଲେ ଜାରକା ପାଖେ ହେଇଲେଣି ତମେ ବାଣ ଫାଣ ରେଡି କରିଦେଇଛ ଭିତରେ ପଳେଇ ସନ୍ଧ୍ୟା ବେଳେ ପଳେଇଥିବ ଆଉ ପହଞ୍ଚିଆ ହେଇଗଲିଣି ଆଉ ହଁ ମୁଁ ଏଇ ଜାରକା ପାଖାପାଖି ହେଇଗଲିଣି अभी मजा आएगा ना भिड़ो। Oh no!